ପିଲାମାନେ ଆଜି ଆମେ ପଢ଼ିବା ଏଇ ଭିଡ଼ିଓରେ ରାସାୟନିକ ଧର୍ମ ଅଫ୍ ମେଟାଲ୍ସ ଧାତୁର ଆମେ କେମିକାଲ୍ ପ୍ରପର୍ଟି ବିଷୟରେ ଜାଣିବା। ପ୍ରଥମ ଏଇ ରାସାୟନିକ ରିଆକ୍ସନ୍ସ ଅଫ୍ ମେଟାଲ୍ସ ଆମେ ଆକୁ ପ୍ରାୟତଃ ତିନି ଭାଗରେ ବ୍ୟକ୍ତ କରୁ, ମାନେ ତିନିଟି ରିଆକ୍ସନ୍ ପଢ଼ିବା ଏଇଟାକୁ। ପ୍ରଥମ ହେଉଛି ରିଆକ୍ସନ୍ ୱିଥ୍ ଏୟାର ବାୟୁ ସାଙ୍ଗରେ, ତା'ପରେ ହେଉଛି ୱାଟର ଜଳ ସହିତ ରିଆକ୍ସନ୍ ହେଲେ କ'ଣ ହେବ, ଆଉ ଗୋଟେ ହେଉଛି ଏସିଡ୍। ତିନିଟା ଇମ୍ପୋର୍ଟାଣ୍ଟ ବିଷୟରେ ପଡ଼ିବ, ତା'ପରେ ଆଉ ଆଉ ଦୁଇଟା ସବ୍ ପାର୍ଟ ବିଷୟରେ ପଛରେ ଜାଣିବେ। ପ୍ରଥମ ହେଉଛି ରିଆକ୍ସନ୍ ୱିଥ୍ ଅକ୍ସିଜେନ୍, ଏୟାର ବା ଅକ୍ସିଜେନ୍ ସହିତ ରିଆକ୍ସନ୍ ହେଲେ କ'ଣ ହେବ। ରିଆକ୍ସନ୍ ମେଟାଲ୍ ଯେତେବେଳେ ଅକ୍ସିଜେନ୍ ସହିତ ମିଶିବ ତାହେଲେ କ'ଣ ଦେବ ନା, ମେଟାଲ୍ ଅକ୍ସାଇଡ଼୍ ଦେବ। ହଁ, ଏଇଟା କ'ଣ ପ୍ରାୟତଃ ବେସିକ୍ ବେସିକ୍ ଇନ୍ ନେଚର। ଆମେ ଆଗ ଆଗରୁ ଆଗ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ବେସିକ୍ ମାନେ କ'ଣ ହେବ, ରେଡ୍ ଲିଟମସ୍ ପେପର କ'ଣ କରିଥିବ, ରେଡ୍ ଲିଟମସ୍ ବ୍ଲୁ ହେବ, ରେଡ୍ ଲିଟମସ୍ ବ୍ଲୁ। ଏଗୁଡ଼ା ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା। ମନେକର ସୋଡ଼ିୟମ୍ ଅଛି, ସୋଡ଼ିୟମ୍ ସହିତ ଅକ୍ସିଜେନ୍ ମିଶିଲା, ମାନେ ବାଲାନ୍ସ ଇକ୍ୱେସନ୍ ଲେଖିଲେ କ'ଣ ଦେବ, ସୋଡ଼ିୟମ୍ ଅକ୍ସାଇଡ଼। ତା'ପରେ ଏଇ ସୋଡ଼ିୟମ୍ ଅକ୍ସାଇଡ଼ଟା କ'ଣ ହେବ, ଜଳ ସହିତ ମିଶି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଦେବ, ଯେଉଁଟାକି କ'ଣ କହିବା ବେସିକ୍ ବା ଆଲକାଲି ଆମେ କହିଥାଉ, ଆଲକାଲି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ମାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ କ'ଣ ଦେବ, ମାଗ୍ନେସିୟମ୍ ଅକ୍ସାଇଡ଼ ଦେବ। ଆଉ ସେ ମାଗ୍ନେସିୟମ୍ ଅକ୍ସାଇଡ଼ ପୁଣି କ'ଣ କରିବ ନା, ଜଳ ସହିତ ମିଶି ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼ ଦେବ, ଯେଉଁଟାକି କ'ଣ ହେଇଥାଏ, ବେସିକ୍ ହେଇଥାଏ। ହଁ, ଖାର ଖାର ହେଇଥାଏ। ତାହେଲେ ଆମେ କ'ଣ, କିନ୍ତୁ ଆମେ ଏବେ ଦୁଇଟା ଏକ୍ଜାମ୍ପଲ୍ ଦେଖିଲେ, କିନ୍ତୁ ବାସ୍ତବରେ ବହୁତ ଗୁଡ଼ା ମେଟାଲ୍ କ'ଣ କରେ, ଅକ୍ସିଜେନ୍ ସହିତ ସମାନ ବା ଇକ୍ୱାଲ୍ ଆମାଉଣ୍ଟରେ କ'ଣ କରେ, ରିଆକ୍ଟ କରିପାରେ ନାହିଁ। ତା କ'ଣ କରେ ନା, ମେଟାଲ୍ର ନେଚର୍ ବା ପ୍ରକୃତି ବିଷୟ ପ୍ରକୃତି ଉପରେ ଡିପେଣ୍ଡ କରେ। ତେଣୁ ତା ବିଷୟରେ ଆଣିବା, କାହିଁକି ଏଇଟା ଡିପେଣ୍ଡସ୍ ଅନ୍ ନେଚର୍ ଅଫ୍ ମେଟାଲ୍ ବା ପ୍ରକୃତିର ନା ମେଟାଲ୍ର ପ୍ରକୃତି ବିଷୟରେ ପ୍ରକୃତି ଉପରେ ଏହା କ'ଣ କରିଥାଏ, ନିର୍ଭର କରିଥାଏ। ଏକ୍ଜାମ୍ପଲ୍ ଆମେ ଜାଣିପାରିବା, ମନେକର ସୋଡ଼ିୟମ୍ ପୋଟାସିୟମ୍ କ୍ୟାଲସିୟମ୍ ଏଇଟା କ'ଣ ଅକ୍ସିଜେନ୍ ସହିତ ରିଆକ୍ସନ୍ କେତେବେଳେ କରିବ ନା, ରୁମ୍ ଟେମ୍ପରେଚର୍ ମଧ୍ୟ କରିପାରିବ, 25 ° C ରୁମ୍ ଟେମ୍ପରେଚର ଆର୍ଟି ରୁମ୍ ଟେମ୍ପରେଚର। ଏକ୍ଜାମ୍ପଲ୍ ନିଆଯାଉ, ମନେକର ପୋଟାସିୟମ୍ ଗୋଟେ ବାଲାନ୍ସ ଇକ୍ୱେସନ୍ ଲେଖାଯାଇଛି, ପୋଟାସିୟମ୍ ସେଡ୍ କ'ଣ କହିଥାଏ, ପୋଟାସିୟମ୍ ଅକ୍ସାଇଡ଼। ସେମିତି କ୍ୟାଲସିୟମ୍ ଅକ୍ସିଜେନ୍ ସହିତ ରିଆକ୍ସନ୍ କରି କ'ଣ ହେବ, କ୍ୟାଲସିୟମ୍ ଅକ୍ସାଇଡ଼ ହେବ, ଏଇଟା ରୁମ୍ ଟେମ୍ପରେଚର। ଇଏ ଗୋଟେ ଶ୍ରେଣୀରେ ହୁଏ। ତା'ପରେ ଆଉ ଗୋଟେ ଶ୍ରେଣୀ ହେଲା କ'ଣ ହୁଏ ନା, ଯେତେବେଳେ ମାଗ୍ନେସିୟମ୍ ଆଉ ଜିଙ୍କ ଏଇ ଉଦାହରଣ ନିଆଯାଉ, ଏଇଟା ଅକ୍ସିଜେନ୍ ସହିତ କେତେବେଳେ ରିଆକ୍ସନ୍ କରିବ, ରୁମ୍ ଟେମ୍ପରେଚର ନକଲେ ଆଗ ତଳେ ହିଟ୍ କରିବା, ଅନ୍ ହିଟିଂ, ହିଟିଂ ନକଲେ ମାଗ୍ନେସିୟମ୍ ଅକ୍ସିଜେନ୍ ସହିତ ରିଆକ୍ସନ୍ କରିପାରିବ ନାହିଁ। ମନେକର ଏକ୍ଜାମ୍ପଲ୍ ନିଆଯାଉ, ଜିଙ୍କ ହେଲା ପ୍ଲସ୍ ଅକ୍ସିଜେନ୍, ଆକୁ ହିଟ୍ କରିବାକୁ ପଡ଼ିବ, ମାନେ ହିଟ୍, ତାହେଲେ ଯାଇକି କ'ଣ ହେବ, ଜିଙ୍କ ଅକ୍ସାଇଡ଼ ଦେବ, ନହେଲେ ରୁମ୍ ଟେମ୍ପରେଚର ଏଇଟା ରୁମ୍ ଟେମ୍ପରେଚରଟା ଦେବନି, ଜିଙ୍କ ଅକ୍ସାଇଡ଼ ଜିଙ୍କ ଅକ୍ସାଇଡ଼। ଆଉ କେତେଟା ମେଟାଲ୍ ଶ୍ରେଣୀରେ ଅଛନ୍ତି, ଯେଉଁଟାକି ଆମେ ତାକୁ ଆଇରନ୍ କପର ଏଇଭଳିଆ କେସ୍ରେ କ'ଣ ହୋଇଥାଏ ନା, ପ୍ରୋଲଙ୍ଗ୍ ହିଟିଂ, ପ୍ରୋଲଙ୍ଗ୍ ମାନେ ବହୁତ ସମୟ ତାକୁ ହିଟ୍ କଲେ ଯାଇକି ତାହେଲେ ସେ ରିଆକ୍ସନ୍ ହେବ, ନହେଲେ ହେବନି। ଆଇରନ୍ ଅକ୍ସିଜେନ୍ ପ୍ରୋଲଙ୍ଗ୍ ହିଟିଂ କୁହନ୍ତି, ପ୍ରୋଲଙ୍ଗ୍ ହିଟିଂ ତାହେଲେ କ'ଣ, Fe3O4 ଦେବ। ଏଇଟା କ'ଣ ଦୁଇଟା ଷ୍ଟେଟ୍ରେ ଥାଏ, ଅସ୍ ଆଉ ଇକ୍ ଷ୍ଟେଟ୍ରେ ଯେମିତି ଥାଏ, +2 ଆଉ ଅକ୍ସାଇଡ଼ ହିସାବରେ ଥାଏ। କପର ଅକ୍ସିଜେନ୍ ସହିତ ରିଆକ୍ଟ କରି ପ୍ରୋଲଙ୍ଗ୍ ହିଟିଂ ଦେଲେ କପର ଅକ୍ସାଇଡ଼ ହୋଇଥାଏ। ତାହେଲେ ଆମେ ଅକ୍ସିଜେନ୍ ସହିତ ରିଆକ୍ସନ୍ କେମିତି ମେଟାଲ୍ କଲେ ଆମେ ଜାଣିଲେ, ତାହାର ବିଭିନ୍ନ ନେଚର୍ ଅଫ୍ ମେଟାଲ୍ ଉପରେ ଡିପେଣ୍ଡ କରେ। ତା'ପରେ ପଢ଼ିବା ରିଆକ୍ସନ୍ ଅଫ୍ ମେଟାଲ୍ ୱିଥ୍
ୱାଟର ସେମିତି ୱାଟରରେ ରିଆକ୍ସନ୍ କରିବା ପାଇଁ ହେଲେ ଇଏ ମଧ୍ୟ ବିଭିନ୍ନ ପ୍ରକାର ନେଚର ମାନେ ବିଭିନ୍ନ ପ୍ରକାର ମେଟାଲର ପ୍ରକୃତି ଉପରେ ଡିପେଣ୍ଡ କରିଥାଏ। ମନେକର ଗୋଟେ ଏକ୍ଜାମ୍ପଲ୍ ନିଆଯାଉ ଏଠି ସୋଡ଼ିୟମ୍ ହେଲା ପଟାସିୟମ୍ ମନେକର ଏଇଟା ଭିଗରସ୍ଲି ମାନେ ବହୁତ ଜୋରରେ ଏଇଟା କ'ଣ କରିବ କୋଲ୍ଡ ୱାଟର ସହିତ ମଧ୍ୟ ଏଇଟା ରିଆକ୍ସନ୍ କରିପାରିବ। ତା ସାଙ୍ଗେ ସାଙ୍ଗେ କ'ଣ ଦେବ ହାଇଡ୍ରୋଜେନ୍ ଗ୍ୟାସ୍। ହାଇଡ୍ରୋଜେନ୍ ଗ୍ୟାସ୍ ମୁଁ ତିରୋଚିହ୍ନ ଉପରକୁ ତିରୋଚିହ୍ନ ଦେଉଛି ନା ହାଇଡ୍ରୋଜେନ୍ ଗ୍ୟାସ୍ ଇଭଲ୍ଭ ହେଉଛି ମାନେ ବା ଏକ୍ଜୋଥର୍ମିକ ମାନେ ତାପ ଏଇଠି କ'ଣ ହେଉଛି ଉତ୍ପାଦି ହେବ ଉତ୍ପାଦି ମାନେ ଏକ୍ଜୋଥର୍ମିକ ତାପ ଉତ୍ପାଦି। ମୁଁ ସୋଡ଼ିୟମ୍ ଏକ୍ଜାମ୍ ନେଲେ ଜାଣିପାରିବ ସୋଡ଼ିୟମ୍ ପ୍ଲସ୍ ଟୁ ୱାଟର ଏଇଟା ୱାଟରଟା ଲିକ୍ୱିଡ ଷ୍ଟେଟ୍ ଅଛି କ'ଣ ହେଉଛି ଆମେ କୋଲ୍ଡ ୱାଟର ବା ଥଣ୍ଡା ଥଣ୍ଡା ପାଣିରେ ମଧ୍ୟ ଏଇଟା କ'ଣ କରିବ ରିଆକ୍ସନ୍ କରିପାରିବ ସୋଡ଼ିୟମ୍। ଯେତେବେଳେ ସୋଡ଼ିୟମ୍ଟା କ'ଣ ହେଇଥାଏ ଯେହେତୁ ବହୁତ କୋଲ୍ଡ ୱାଟର ସହିତ ଯେତେବେଳେ ଆମେ ସୋଡ଼ିୟମ୍କୁ ପ୍ରାୟତଃ ବା ପାଣି ସହିତ ପାଣିର ସଂସ୍ପର୍ଶରେ ଆଣିନଥାଉ ତାକୁ ଆମେ କ'ଣ କରିଥାଉ କିରୋସିନ ସହିତ କିରୋସିନ ଭିତରେ ଡୁବେଇକି ରଖିଥାଉ ତାହେଲେ ବାହାରକୁ ଆସିଲେ ସାଙ୍ଗେ ସାଙ୍ଗେ କ'ଣ ହେଇଯିବ ରିଆକ୍ସନ୍ କରିକି ତାପ ଉତ୍ପାଦି ବା ବହୁତ ପ୍ରକାର ଜୋର୍ସେ ରିଆକ୍ସନ୍ ହେଇକି କ୍ଷତି ପହଞ୍ଚାଇଥାଏ। ସେମିତି ପୋଟାସିୟମ ପୋଟାସିୟମ କୋଲ୍ଡ ୱାଟର ସହିତ ରିଆକ୍ସନ୍ ହେଲେ ସେମିତି କ'ଣ ଦେବ ପୋଟାସିୟମ ହାଇଡ୍ରୋକ୍ସାଇଡ୍ KOH ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ହେଲା। କିନ୍ତୁ ଯଦି ଆମେ କ୍ୟାଲସିୟମ୍ କେସ୍ ନେବା ତାହେଲେ କ'ଣ ହେବ କୋଲ୍ଡ ୱାଟର ନେବା ତାହେଲେ ଏଇଟା ଲେସ୍ ଭାଇଲେଣ୍ଟ ଦେନ୍ ଯେଉଁଟାକି ଏଗୁଡ଼ା କ'ଣ ହେବ ସୋଡ଼ିୟମ୍ ପଟାସିୟମ୍ ସାଙ୍ଗେ ସାଙ୍ଗେ ଫାୟାର୍ ମାନେ ଏଭ କ୍ୟାଚ୍ ମାନେ ସାଙ୍ଗେ ସାଙ୍ଗେ ନିଆଁକୁ ଧରିଦେବ କିନ୍ତୁ ଏଠି କ୍ୟାଲସିୟମ୍ କେସ୍ ଯଦି ନେବା ତାହେଲେ ଲେସ୍ ଭାଇଲେଣ୍ଟ ଦେନ୍ ସୋଡ଼ିୟମ୍ ଆଣ୍ଡ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ସୋଡ଼ିୟମ୍ ପଟାସିୟମ୍ ଠାରୁ ଲେସ୍ ଭାଇଲେଣ୍ଟ ହେଲା। ଥଣ୍ଡା ପାଣିରେ କେମିତି କ'ଣ ଦେଖିଲେ ମେଟାଲ ଗୁଡ଼ା ରିଆକ୍ସନ୍ ଗଲା ତାପରେ ଦେଖିବା ଆଉ କିଛି ଏକ୍ଜାମ୍ପଲ ଆଉ କାଟାଗୋରୀ ଅଫ୍ ଏକ୍ଜାମ୍ପଲ ନେବା ଆମମାନଙ୍କର ମାଗ୍ନେସିୟମ ମାଗ୍ନେସିୟମ ଥଣ୍ଡା ପାଣିରେ ରିଆକ୍ସନ୍ କରିପାରିବ ତା କ'ଣ କରିବ ୱାଟର ଲିକ୍ୱିଡ ଷ୍ଟେଟ୍ ନେବା କିନ୍ତୁ ତା ହଟ୍ କରିବାକୁ ପଡ଼ିବ ତାହେଲେ ହିଁ ରିଆକ୍ସନ୍ ହେବ ତା ମାଗ୍ନେସିୟମ ଅକ୍ସାଇଡ୍ ଦେବ ପ୍ଲସ୍ ହାଇଡ୍ରୋଜେନ୍ ଦେବ ତାହେଲେ ଆମେ କ'ଣ ଜାଣିଲେ ମୋଷ୍ଟଲି ମେଟାଲ ଯେତେବେଳେ ୱାଟର ସହିତ ବା ଜଳ ସହିତ ରିଆକ୍ସନ୍ ହେବ ପ୍ରାୟ ହାଇଡ୍ରୋକ୍ସାଇଡ୍ କିଛି କିଛି ହାଇଡ୍ରୋକ୍ସାଇଡ୍ ରହୁଛି କିଛି କିଛି ଅକ୍ସାଇଡ୍ ମଧ୍ୟ ରହୁଛି ଏଇଟା ହେଲା ପ୍ରପର୍ଟି ଅଫ୍ ମେଟାଲ ଯେତେବେଳେ ରିଆକ୍ସନ୍ କରିବ କାହା ସହିତ ୱାଟର ସାଙ୍ଗରେ ଏଇଟା ହେଲେ ତାପ ଉତ୍ପାଦି ବା ଏକ୍ଜୋଥର୍ମ ରିଆକ୍ସନ୍ ହେବ। ସେମିତି ଆଉ କିଛି ଏକ୍ଜାମ୍ପଲ୍ ନିଆଯାଉ ମନେକର ଜିଙ୍କ ନିଆଯାଉ ଜିଙ୍କ କେସ୍ ଜିଙ୍କ ଯେତେବେଳେ ୱାଟର ସହିତ ଏ ଜାଗାରେ କ'ଣ ହେବ ୱାଟରଟା ଏଠି ହଟ୍ ଗ୍ୟାସ୍ ନେବା ପାଇଁ ପଡ଼ିବ ଷ୍ଟିମ୍ ଏଇଟା ନା ଥଣ୍ଡା ପାଣି ନା ଗରମ ପାଣି ଏଇଟା କ'ଣ ବୋଧ ହେଇ କାହିଁକିନା ହେ ଷ୍ଟିମ୍ ଏଇ କେସ୍ରେ କ'ଣ ହେବ ନା ଷ୍ଟିମ୍ର ଟେମ୍ପରେଚର୍ଟା କ'ଣ ଏମିତି ହଟ୍ ୱାଟର ଠାରୁ ଅଧିକା ଟେମ୍ପରେଚର୍ ଥାଏ ତାହେଲେ ଯାଇକି କ'ଣ ହେବ ଜିଙ୍କ ରିଆକ୍ଟ କରିବ ଜିଙ୍କ ଅକ୍ସାଇଡ୍ ଦେବ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଭଲ ହେବ। ଆଲୁମିନିୟମ୍ କେସ୍ ଆଲୁମିନିୟମ୍ କେସ୍ରେ ସେମିତି ହାଇଡ୍ରୋଜେନ୍ଟା ଗ୍ୟାସ୍ ଏଠି ଦେଖିଲେ ଲିକ୍ୱିଡ ଷ୍ଟେଟ୍ ଆମେ ଲେଖିଥିଲେ ଏଠି ଗ୍ୟାସ୍ ଷ୍ଟେଟ୍ ଲେଖୁ କାହିଁକିନା ଏଇଟା ଷ୍ଟିମ୍ କୁହନ୍ତି ତାହେଲେ ଯାଇକି କ'ଣ ହେବ ରିଆକ୍ସନ୍ ହେବ ଆଲୁମିନିୟମ୍ ଅକ୍ସାଇଡ୍ ଦେବ N2O3 ପ୍ଲସ୍ ୱାଟର। ଆଉ କିଛି ମେଟାଲ ଅଛି ମାନଙ୍କର କପର ସିଲଭର ଗୋଟେ କାଟାଗୋରୀ ଏଇ କାଟାଗୋରୀ ଏକ୍ଜାମ୍ପଲ୍ ତୁମେ ୱାଟର ଯେଉଁ ଅବସ୍ଥାରେ ଦିଅ ଆଇଦର ଲିକ୍ୱିଡ଼ ଦିଅ କିମ୍ବା ଗ୍ୟାସ୍ ଦିଅ କିମ୍ବା କୋଲ୍ଡ ୱାଟର ଦିଅ ରିଆକ୍ସନ୍ ହେବ ନାହିଁ ନୋ ରିଆକ୍ସନ୍। ତାପରେ ଆଉ କିଛି ପଡ଼ିବା ରିଆକ୍ସନ୍ ଅଫ୍ ମେଟାଲ୍ସ ୱିଥ ରିଆକ୍ସନ୍ ଅଫ୍ ମେଟାଲ ୱିଥ ଏସିଡ୍ ଏସିଡ୍ ସହିତ ରିଆକ୍ସନ୍ ହେଲେ କ'ଣ ହେବ ପ୍ରାୟତଃ ନନ୍ ମେଟାଲ ଗୁଡ଼ା ନନ୍ ମେଟାଲ ବିଷୟରେ ତ ଆମେ ପଛେ ଜାଣିବା କିନ୍ତୁ ଏଠି କ'ଣ ହେଉଛି ନା ପ୍ରାୟତଃ ମେଟାଲଟା କ'ଣ ହେଉଛି ମନେକର ମେଟାଲ ହେଲା ମେଟାଲ ପ୍ଲସ୍ ଏସିଡ୍ କ'ଣ ଦେବ ସଲ୍ଟ ଦେଉଛି ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ଭଲ ହେଉଛି ଏଠି କ'ଣ ମନେକର ଗୋଟେ ଏକ୍ଜାମ୍ପଲ୍ ନିଆଯାଉ ମାଗ୍ନେସିୟମ୍ ମନେକର ଅଛି ଏସିଡ୍ ନିଆଯାଉ ହାଇଡ୍ରୋଜେନ୍ ସଲଫେଟ୍ H2SO4 ବା ସଲଫରିକ୍ ଏସିଡ୍ ସେଇଟା କ'ଣ ଦେବ ମାଗ୍ନେସିୟମ୍ ସଲଫେଟ୍ ଦେବ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ ତା'ମାନେ ଏଠି କ'ଣ ଦେଲେ ମାଗ୍ନେସିୟମ୍ଟା କ'ଣ କରୁଛି ନା ହାଇଡ୍ରୋଜେନ୍ ଗ୍ୟାସ୍କୁ କ'ଣ କରୁଛି ବାହାର କରିଦେଉଛି ଯାହାଫଳରେ ଏ ମାଗ୍ନେସିୟମ୍ଟା ସଲଫେଟ୍ ସହିତ ଲାଗୁଛି ଯାହାଫଳରେ ଏଇ ସଲ୍ଟ ତିଆରି ହେଉଛି ମାଗ୍ନେସିୟମ୍ ସଲଫେଟ୍ ଏଇଟା ସଲ୍ଟ ହେଲା ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଇଭଲ୍ ହେଉଛି ଏଇଟା ହେଉଛି ଗୋଟେ ମେଟାଲର ପ୍ରପର୍ଟି ଯେତେବେଳେ କାହା ସହିତ ରିଆକ୍ସନ୍ କରିବ ନା ଏସିଡ୍ ସହିତ ରିଆକ୍ସନ୍ କରିବ ସେଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ନିଆଯାଉ ମନେକର ଜିଙ୍କ ହେଲା ଆଉ ସଲଫରିକ୍ ଏସିଡ୍
एच टू एस सपर ताले कौन दबो जिंक सल्फेट दबो प्लस हाइड्रोजन दबो इटा कौन होची जेतु आसे आलुमिनियम केस रे आलुमिनियम केस रे एचसीएल ताले कौन हबो एलसीएल3 सॉल्ट दबो आउ व्हाट हाइड्रोजन गैस दबो तामे जानले रिएक्शन ऑफ मेटल्स विथ एसिड आम देखिले प्रायत आम दुईटा एग्जाम्पल ने सल्फ्यूरिक एसिड एसिड पे कहते कहीं नाइट्रिक एसिड कहीं नाइट्रिक एसिड आपको स्ट्रंग एजेंट होता हाइड्रोजन गैस न कौन होता है नाइट्रोजन गैस होता है तेनाली कौन करता ये नाइट्रोजन एसिड आम सहित नहीं न था प्रायत आम सल्फ्यूरिक एसिड आउ एसिड को सल्फ्यूरिक एसिड किंग ऑफ केमिकल किंग ऑफ एसिड कही आ किसी एग्जाम्पल मन कर मैंगानीज आ मैग्नीशियम ये गुड़ा प्रायत नाइट्रिक एसिड सहित रिएक्शन कर हाइड्रोजन गैस ही लिबरेट करते हैं आने जिते मेटल से कौन होता है सो एनओ टू गैस लिबरेट करते दुटा मेटल कौन हुए नाइट्रिक एसिड सहित रिएक्शन है एनओ कौन हाइड्रोजन सहित हाइड्रोजन गैस लिबरेट करते हैं आगे किसी आ गए अलग एग्जांपल नहीं जाओ मगर सोडियम सोडियम के एसिड सहित रिएक्शन कर ये गोटे मेटल ताले कौन देता है सोडियम सल्फेट देता है एनओ टू एसओ फोर और हाइड्रोजन गैस पोटासीयम सेमती पोटासीयम एच टू एसओ फोर सहित रिएक्शन कर कौन दे के टू एसओ फोर और हाइड्रोजन गैस आ कि मैं मेटाल अच्छा जमीती कि एक्सेपसन जो कपर है जो एम कौन गोटे एसिड सहित एसीएल मन सहित लगे कौन हम रिएक्शन हो पारे डू नॉट डिस्प्लेस हाइड्रोजन ताने जो हाइड्रोजन आम देखे ये हाइड्रोजन को रिप्लेस कर पारे कौटा कपर है गोल्ड है प्लाटिनम है यहाँ कौन करे ना तो डिस्प्लेस कर पारे तापर पढ़ा रिएक्शन विथ बेस रिएक्शन ऑफ मेटल विथ बेस बा खार ना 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 अम्लीय अम्ल खार मैंने हाँ खार रिएक्शन सरी एसिड एटा खार बेस मनकर बेरिलियम ने बेरिलियम ये बेस गोटे स्ट्रंग बेस नि मन कर सोडियम हाइड्रोक्साइड आम आगे पढ़ी बेस कौन आ वाटर नियम तेल कौन हम सोडियम बेरिलेट दब एन ए बी ओ फोर सोडियम बेरिलेट बी आर वाई एल एल ए टी ता सहित हाइड्रोजन गैस इभल कर आगे एग्जाम्पल नहीं जाओ जिंक मन कर जिंक जो बेस बा खार सहित रिएक्शन कर कौन दब सोडियम जिंकेट दब एन ए टू जेड एन ओ प्लस हाइड्रोजन गैस एगुटा सहित बेस कमी मेटालटा बेस सांग रिएक्शन आगे पढ़े लास्ट लास्ट पार्ट पढ़े रिएक्शन ऑफ मेटल्स विथ हाइड्रोजन आउ नाइट्रोजन सहित रिएक्शन कले कौन कहीं आम प्राय जानते अल्कली अल्कली अर्थ मेटल जो पीरियड टेबुल देखिले से कौन हम हाइड्रोजन सहित रिएक्शन कौन हम मेटल हाइड्रेट दब मेटल एम मेटल हाइड्रेट कहीं ना मोर इलेक्ट्रो पॉजिटिव अल्कालाइन अल्कालाइन आउ अल्कालाइन अर्थ मेटल फास्ट और सेकेंड सीरीज अच्छे पीरियड टेबुल केमती आम गोटे एग्जाम्पल नहीं जानते मनकर ता प्राय तो हाँ ये केस रे कौन होता है आयोनिक नेचर एटा होता है आ गए इम्पोर्टाट है यहाँ कौन होता है आयोनिक नेचर मनकर सोडियम नहीं जाओ सोडियम कौन है ना सोडियम रो आटम नंबर के जान दुई आठ एक मैंने यहाँ सोडियम है न्यूक्लियस प्रथम सेल के दुटा इलेक्ट्रोन अच्छे तापर आठटा अच्छे देख दुई तीन चार पांच सात भालांस गोटे इलेक्ट्रोन अच्छे मन कर एल एम ये कौन कर हाइड्रोजन सहित मन कर हाइड्रोजन सहित रिएक्शन कर हाइड्रोजन मैंने कौन हाइड्रोजन अच्छी गोटे इलेक्ट्रोन एट न्यूक्लियस है के एस एल कौन गोटे इलेक्ट्रोन अच्छे ता मैंने कौन कर ना ये गोटे इलेक्ट्रोन आसो आई गोटे इलेक्ट्रोन अच्छे रिएक्शन इलेक्ट्रोस्टैटिक रिएक्शन ताले कौन हम सोडियम दबो सोडियम हाइड्रेट एन ए प्लस एच माइनस इलेक्ट्रोन दे प्लस है इलेक्ट्रोन दे माइनस है तेनाली एन ए प्लस इलेक्ट्रोस्टैटिक आयोनिक बॉन्ड एम फॉर्मेशन करते हैं भितर डॉट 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 सेमती आ गोटे एग्जाम ना आम जानपर आ गए हाइड्रोजन रिएक्शन नाइट्रोजन सहित रिएक्शन केमी हम
मानकर से सोडियम एग्जांपल निया जाओ सोडियम रहा कौन दीटा आठटा थिला ये गोटे नाइट्रोजन के नाइट्रोजन आम जानचे नाइट्रोजन के अच्छे के सेल दीटा एल सेल पांचटा एक दुई तीन चार पाँच ताले ये कौन हम ये तीन टा इलेक्ट्रोन आवश्यक होती नाइट्रोजन गैस रे ताले कौन कर तीन टाक सोडियम एटा सोडियम मन नाइट्रोजन ताले बाह्यतम कक्ष में पांचटा इलेक्ट्रोन अच्छे तेनाली तीन टा इलेक्ट्रोन आवश्यक आवश्यक होती तेनाली तीन टा सोडियम दिए कौन हम ना सोडियम आजेड दब जमी बैलेंस इक्वेशन लिखे सिक्स सोडियम प्लस नाइट्रोजन कौन हम टू एन एफ थ्री एन मान तीन टा नाइट्रोजन तीन टा सोडियम यूज कर आ गोटे नाइट्रोजन सागर है कि कौन हो सोडियम सोडियम आजाड हो टू एन एफ थ्री एन आम आज कौन पढ़ले ना रिएक्शन ऑफ मेटल विथ रिएक्शन मेटल विथ वेरियस एलिमेंट लाइक आम एयर पढ़ले ऑक्सीजन सहित रिएक्शन ले कौन हम तर वाटर पढ़ले एसिड तापर खार सा रिएक्शन ले किमी जान ले रिएक्शन ऑफ मेटल्स विथ बेस तापर रिएक्शन ऑफ मेटल्स विथ हाइड्रोजन एंड नाइट्रोजन।